हरिओम फ्रेंड्स ओडिया ऑनलाइन चैनल आपन स्वागत देखो आज वीडियो आपंपी विशेष रहीबार अछि आम किसी दिन तले प्रश्न भविष्य पर एक कार्यक्रम जहाँकि आपण भविष्य को नहीं एक वीडियो प्रस्तुत करूँ जो थी कि 11 टी नाम रही ही नाम आधार में आपण भविष्य आपण जानते से ही वीडियो को आपण अधिक रु अधिक पसंद करते कि वीडियोटी सिलेक्शन करने आपण हुए तो किसी कष्ट अनुभूति हो कारण आपण किसी कमेन्ट्रे तो यह भिडटे आम आपण अति सुंदर भाव अति सहजरे ही किपर आपण भविष्य जापर आपण मनर इच्छा को जापर आम भिडटे प्रस्तुत करूँ मात्र तीनो ठाकुर को आम रखिअु आपण से ही तीनो ठाकुर मध्यरु आपण को आपण मनपसंद ठाकुर बाछवाक पड़ो देखु भगवान गणेश हूँ भगवान देवदेव महादेव हूँ कि श्रीकृष्ण आम तीनो देवता अति श्रद्धा और भक्तिर सहित पूजा कर एवं जदि कहुए कि आपड़ तीनो क्या बाछतु कि केमी आम बाछ आम तो तीनो जाक ठाकुर भल लगे किंतु यह एक वीडियो मात्र किंतु यह जानतु आपण भविष्य को नहीं प्रश्न भविष्य एक कार्यक्रम जहाँकि आम आपण को किसी बाछवाक कही कि ठाकुर को आपण पसंद ठाकुर को बाछवाक कही ताहर आम आपण भविष्य निर्धारण करूँ आपण को जो भी ठाकुर अधिक भल लगे आपण से ही ठाकुर को बाछिपर कि जदि तीनो जाक ठाकुर भल लगती तेब आपण आखि बंद कर डिस्प्ले पर हाथ रखत हाथ को बुलाई बुलाई रखु हाथ खोलियापर जो ठाकुर आपण हाथी रही थी से ही ठाकुर से ही ठाकुर को नहीं कहुई आपण भविष्य को शुणु तीनो ठाकुर मध्य कौन गोटे ठाकुर को बाछतु जो भी ठाकुर को बाछतु ना कहीं आपण गोटे ठाकुर को ही बाछतु तीनो जाकर भविष्य आपड़ शुणिले आपण को द्वंद्व हो पाए आपण द्वंद्व हो पाए आम तीनो ठाकुर चित्रपट आपण आगे रखुअु भगवान श्री गणेश भगवान हर हर महादेव और भगवान श्रीकृष्ण यह तीनो मध्य आपण बाछतु आपणकर मन पसंदर गोटे ठाकुर आपण को 10 सेकेंडर समय दिगला जदि आपण पसंद ठाकुर को बाछुंत बाछतु ना तो आखि बंद कर हाथ को बुलाईकर कौन गोटे ठाकुर हाथ रखु हाथ के रही अच्छी तो से ही ठाकुर को ही तो से ही ठाकुर को ही आपण निर्णय निंतु ते आशा करोसी गोटे ठाकुर को बाछि सारी विषयटी आम कि पुरतन शास्त्र कलेक्शन कर रखिअु यह मनगढ़ा कथा भावंतु ना विचारपूर्वक ध्यान सहित भिडटी को शुणु एवं देखु कि प्रकृत यह आपण भविष्य को नहीं सत कह कि ना जी भिडटे किसी सत्यता लगे तो आमको कमेंट कर निश्चिंत कहतु कि आपण क्यों ठाकुर को बाछी ए भिडटे भल लगे लाइक करने सहित आपण फ्रेंड्स मान सहित अधिक अधिक सेयार करूँ से भिडटी अति भल लगे तो आसतु आरंभ करवा प्रथम श्री गणेशजी कारण भगवान गणेशजी अग्रपूज्य अटंती से सबुठ प्रथम ही पूजा पाई तो भगवान गणेशजी आरंभ करवा जदि आपण भगवान गणेशजी फटोटी को बाछी भगवान गणेशजी ही आपण को सबुठ अधिक भल लगी तो जानतु आपण भविष्य देखु वर्तमान समय कह आपण दुख भोग करेंगे ना समस्त मनोकामना आपण पूरण होब आपण जो भी कम हाथ देवे अचिरे ही संपन्न होब मित्र पुराणा संपर्क जदि से किसी विघ्न आसी तो सेठार संपर्क जोग आसव शत्रु आपण पराजित रे शत्रु आपण प्रति भयभीत रे आपण एवं जो बिवाद फसी रही से आपण को शीघ्र ही मुक्ति मिलजिव जदि आपण आग को कौन भी कार्य करती तो आपण बेक और चिंता यह दुईट जाक भल से कार्य लगातु आपण समस्त कष्ट दूर हेब सतान सुखर प्राप्ति रोची जदि आपण पूर्वर किसी ऋण करुझिपार ना तो सुझापी आपण को किसी बाट मिलजि कारण आपण आग को ऋण नाशर जोग रोचे ग्रह मैंने वर्तमान आपण सपक्ष आपण अपेक्षा नक आपण आउ अपेक्षा नक जड़े विश्वस्त पंडित निकट को जातु आपण जतक जदि किसी दोष रोचे तो तहार प्रतिकार करातु तेब किसी कठिन स्थित आगे रोचे से आज ध्यान रखु हठात आपण सर्वहरा पड़ी दुख पाइबे धन मान सम्मान हानि हो पाए आपणकर अति आपणार लोक आपण पर बिना कारण स्त्री विच्छेद रोचे तो दाम्पत्य जीवन को संभा रखु तो दाम्पत्य जीवन प्रति अधिक ध्यान दिंतु उभय उभय को बुझाक चेष्टा करूँ अजथार बद करूँ ना आगक गृह किसी सामान्य अशांति देखादेव
କିନ୍ତୁ ଏହା ଖୁବ୍ କମ୍ ସମୟରେ ଚାଲିଯିବ ମଧ୍ୟ। ଆପଣ ସରଳ ପ୍ରବୃତ୍ତିର ମଣିଷ, ଆପଣଙ୍କୁ ଏଥିପାଇଁ କେହି ଆପଣଙ୍କର ସରଳ ବିଶ୍ୱାସରେ ବିଷ ଦେଇ ହଇରାଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ମହାଦେବଙ୍କୁ ବାଛିଛନ୍ତି ତ ଆପଣଙ୍କର ଅଙ୍କ ଭବିଷ୍ୟ କ'ଣ କହୁଅଛି। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା ଏବଂ ସୁଖ ସୌଭାଗ୍ୟ ଯୋଗ ପାଇ ଆପଣ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣ ବର୍ତ୍ତମାନ ଯେଉଁ ଏକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିଛନ୍ତି, ସେଥିରେ ସଫଳତା ପାଇବା ପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି, ତ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। କିନ୍ତୁ ସଫଳତା ଆପଣଙ୍କ ହାତକୁ ଟିକେ ବିଳମ୍ବରେ ଆସିବ। ମନ୍ଦ ଦଶା ଯୋଗୁଁ କିଛି ଅଶାନ୍ତି ଭୋଗ କରୁଛନ୍ତି, ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଛନ୍ତି, କିନ୍ତୁ ଏଥର ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ, ମାନସିକ ଚିନ୍ତା ସବୁ ଦୂର ହେବ। ଆପଣଙ୍କର ଜୀବଦଶା ମଧ୍ୟରେ ଦୁଇ ତିନୋଟି ମନ୍ଦ ଦଶାର ଭୋଗ ରହିବ, ଅର୍ଥାତ୍ ଆପଣଙ୍କର ଆଗାମୀ ଜୀବନ ମଧ୍ୟରେ, ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ ତିନୋଟି ମନ୍ଦ ଦଶା ଭୋଗ ହେବ। ତ ସେହି ଦଶା ସମୟରେ ଆପଣଙ୍କୁ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ତାହାର ପ୍ରତିକାର କରାଇ ନିଅନ୍ତୁ। ଯଦି ତାହା ନ କରିପାରନ୍ତି ତାହେଲେ ରୂପା ମୁଦିରେ ମୁଙ୍ଗା ପଥରକୁ ବସାଇ ତାହାକୁ ଧାରଣ କରନ୍ତୁ, ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦେଖନ୍ତୁ, ଆପଣ ବହୁଦିନ ହେଲା ପଦଦୋଷ ଭୋଗ କରି ଆସୁଥିଲେ, ରୋଜଗାର କମ୍ ବେଳେ ଧନ ବ୍ୟୟ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ନିମନ୍ତେ ବେଶ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ସମୟ ପାଇବେ, ସମସ୍ତ ବିଘ୍ନ ବିନାଶକର ସମୟ ଆସିଅଛି, ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବାର ଅଛନ୍ତି। ଆପଣ କାହା ପ୍ରତି ବି ଅଧିକ ଆବଶ୍ୟକତାଠାରୁ ଅଧିକ ଆସକ୍ତ ହୁଅନ୍ତୁ ନାହିଁ, ନିଜର ଏବଂ ନିଜର ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ, ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ସବୁ ଦୁଃଖ ଦୂର ହେବ। ଯାହା ବି ସମସ୍ୟା ରହିଅଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଦୁଃଖ ଶୀଘ୍ର ହିଁ ଦୂର ହୋଇଯିବ, ଭଗବାନ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ତ ଆପଣ ତାଙ୍କୁ ମନ ମଧ୍ୟରେ ଭକ୍ତି ଅଧିକ ଥାଉ କି କମ୍ ଥାଉ, ସେଥିରେ କିଛି ଜାୟସ ନାହିଁ। ଭଗବାନ ପିମ୍ପୁଡ଼ିର ପଦଧ୍ୱନି ବି ଶୁଣିପାରନ୍ତି। ତ ଆପଣଙ୍କର ମନ ମଧ୍ୟରେ କିଞ୍ଚିତ ମଧ୍ୟରେ ଯଦି ଆପଣ ସତ୍ୟ କହୁଥାନ୍ତି ତ ଭଗବାନ ନିଶ୍ଚୟ ହିଁ ଶୁଣିବେ। ତ ଯାହା ବି ଆପଣଙ୍କର ଦୁଃଖ କଷ୍ଟ ରହିଅଛି ତାହାକୁ ଭଗବାନଙ୍କ ନିକଟରେ କୁହନ୍ତୁ, ତ ଆପଣ ଶୀଘ୍ର ହିଁ ସେସବୁ ସମସ୍ୟାରୁ ଦୂରେଇ ଯିବେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି ତ ଜାଣିନିଅନ୍ତୁ କି ଆପଣ ବହୁତ ହିଁ ସୁନ୍ଦର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି, ଅନ୍ୟର ମନ ମୋହିଲା ଭଳି କଥା କହିଥାନ୍ତି, ଦେଖିବାକୁ ଖୁବ୍ ସୁନ୍ଦର, ଚତୁର ଏବଂ ସମାଜରେ ଆପଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତ କେତେଦିନ ହେଲା ମନ୍ଦ ମନ୍ଦରେ ଦୁଃଖ ଭୋଗ କରିଆସି ଆପଣ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ କୌଣସି ବି ମନ୍ଦ ଆପଣଙ୍କର ଜୀବନରେ ଘଟିବାର ନାହିଁ। ଆଗରୁ ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଦୁଃଖ ମିଳୁଥିଲା, କିନ୍ତୁ ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଅଛି, ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ଯାହା ଅଧିକ ହେଉଥିଲା ସେଥିରେ ମଧ୍ୟ ସୁଧାର ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ନଥିଲା, କିନ୍ତୁ ଏଥର ତାହା ଦୂର ହେବ। ଧନ ଆୟ ଯାହା ରହିବ ସେଥିରୁ ବ୍ୟୟ କମିଯିବ, ଅର୍ଥାତ୍ ଆପଣ ସଞ୍ଚୟ ଅଧିକ କରିପାରିବେ। ବର୍ତ୍ତମାନ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣ ଚାହିଁ ଆସୁଛି, ଆପଣର ଲୋକ ପର ହୋଇଯାଉଛନ୍ତି, ଏପରି କିଛି ସ୍ଥିତି ଆପଣଙ୍କ ପାଖକୁ ଏବେ ଆସୁଅଛି ଯାହାକି ଆପଣ ଅନୁମାନ କରିପାରୁଛନ୍ତି। ଆପଣ ଏପରି ଅବସ୍ଥାରେ ପଡ଼ି ବିକଳ ହୋଇ ପ୍ରଶ୍ନ କରୁଛନ୍ତି ଓ ନିଜର ଭବିଷ୍ୟତ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତ ଶୁଣନ୍ତୁ, ଆପଣଙ୍କର ଗତ ଦଶା ଥିଲା ନିତ୍ୟାନ୍ତ ମନ୍ଦ ଦଶା, ଏପରି ଦଶା ଯେ ସେହି ଦଶା ଲାଗି ଆପଣ ସର୍ବହରା ହୋଇଯାଇଥାନ୍ତେ, ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣ ଈଶ୍ୱରଙ୍କ ପ୍ରତି ଅଧିକ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତି, ଆପଣ ଆସ୍ତିକ ସ୍ୱଭାବର ବ୍ୟକ୍ତି, ଭଗବାନଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ରହିଅଛି, ସେହି କାରଣରୁ ମଧ୍ୟ ଆପଣ ବହୁତ ବିପଦରୁ ରକ୍ଷା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆଉ ସେତେ ଅସୁବିଧା ରହୁନାହିଁ। ଖରାପ ଫଳ ଯାହାକି ଆପଣଙ୍କ ଜୀବନରେ ଥିଲା ଆପଣଙ୍କ ପାଇଁ ତାହା ସବୁ ଚାଲିଯାଇଅଛି, ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଓ ଖ୍ୟାତିର ବୃଦ୍ଧି ଘଟିବ, ଶତ୍ରୁ ଜୟ ଲାଭ କରିବେ, ଶତ୍ରୁମାନେ ବି ଆପଣଙ୍କଠାରୁ ଭୟଭୀତ ରହିବେ, ଶତ୍ରୁ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ଧନ ଲାଗି ମଧ୍ୟ ଆଉ ଚିନ୍ତା ଆପଣଙ୍କର ରହିବ ନାହିଁ, ଧନଜନିତ ମଧ୍ୟ ସମସ୍ତ ସମସ୍ୟା ଦୂର ହେବ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ଏକ ଭିଡ଼ିଓ, ଯାହାକି ଆମେ ପୁରାତନ ଶାସ୍ତ୍ରମାନଙ୍କୁ ସଂଗୃହୀତ କରି ଆପଣଙ୍କ ଆଗରେ ରଖିଅଛୁ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କ'ଣ ଏହି ଭିଡ଼ିଓଟିରେ ଆପଣ କିଛି ସତ୍ୟତାର ସନ୍ଧାନ ପାଇଲେ ଏବଂ ଆପଣ କେଉଁ ଠାକୁରଙ୍କୁ ବାଛିଥିଲେ ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ।
କାରଣ ଏ ଭିଡ଼ିଓଟି ସେମାନଙ୍କୁ ମଧ୍ୟ ଅତି ଭଲ ଲାଗିବ ଏବଂ ସେମାନେ ମଧ୍ୟ ସେମାନଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।